ସମସ୍ତେ ଜୟ ଜୟ ଶ୍ରୀ ଶ୍ରୀ ରାଧା ମାଧବ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ମୋର ସବୁଠାରୁ ପ୍ରିୟ ଗ୍ରନ୍ଥ ଯାହାର ନାମ ଭକ୍ତି ଶତକ ଏସେନ୍ସ ଅଫ୍ ଡିଭୋସନାଲ୍ ଫିଲୋସଫି। ଭକ୍ତି ଉପରେ ଲେଖାଯାଇଥିବା ଅଦ୍ୱିତୀୟ ଅମୂଲ୍ୟ ଶହେ ଦୁହା। ଏହା ଉପରେ ମୁଁ ମୋର ମାଷ୍ଟର୍ ଅଫ୍ ଫିଲୋସଫିର ଥେସିସ୍ ମଧ୍ୟ ଲେଖିଛି ଏବଂ ଏକ ଇଣ୍ଟରନ୍ୟାସନାଲ୍ ପେପର୍ ପବ୍ଲିଶ୍ କରିଛି, ଯାହାର ନାଁ ଆପଣ ଗୁଗଲ୍ରେ ପାଇପାରିବେ, ଇଜ୍ ଭକ୍ତି ସାଇନ୍ କ୍ୱାନନ୍ ଫର୍ ଜ୍ଞାନ। କ'ଣ ଭକ୍ତି ପାଇଁ ଜ୍ଞାନ ଅନିବାର୍ଯ୍ୟ ଅଟେ, ତତ୍ତ୍ୱଜ୍ଞାନ। ତ ଏଠିରେ ଆମେ ତତ୍ତ୍ୱଜ୍ଞାନ ଏବଂ ଭକ୍ତିର ରସ ଉଭୟ ପାଇପାରିବା। ଭକ୍ତି ଶତକ ଅର୍ 100 ଭର୍ସ ଅନ୍ ଡିଭୋସନ୍ ରିଟର୍ନ ବାଇ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଏହା ଲେଖିଛନ୍ତି ପଞ୍ଚମ ମୂଳ ଜଗତଗୁରୁତମ ଭକ୍ତି ଯୁଗ ରସବାର୍ତ୍ତା ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ, ସମନ୍ୱୟ ଆଚାର ବୈଦିକ ଧର୍ମ ପ୍ରତିଷ୍ଠା ପଞ୍ଚତ ସମ୍ପ୍ରଦାୟ ପରମ ଆଚାର୍ଯ୍ୟ। ଇଜ୍ ଏ କ୍ଲିଅର୍ ଆଣ୍ଡ କନ୍ସାଇଜ୍ ଡେସ୍କ୍ରିପ୍ସନ୍ ଅଫ୍ ଦ କମ୍ପ୍ଲିଟ୍ ଫିଲୋସଫି ଅଫ୍ ଡିଭୋସନାଲ୍ ପାଥ୍ ଫର୍ ଦ ସିକର୍ ଅଫ୍ ଡିଭାଇନ୍ ଲଭ୍। ଏହା ହେଲା ବୁନ୍ଦ, ଗୋଟିଏ ଛୋଟ ବୁନ୍ଦ ମଧ୍ୟରେ ସମଗ୍ର ସାଗରକୁ ଡାଲି ଦେବାର ପ୍ରୟାସ କରାଯାଇଛି ଏବଂ ସଫଳ ମଧ୍ୟ ହୋଇଛି। ଗାଗର ମେ ସାଗର ଜିସେ ଆମ ହିନ୍ଦୀ ମେ ବୋଲତେ ହେ, ସ୍ପଷ୍ଟ ଏବଂ ଟୁ ଦି ପଏଣ୍ଟ। ଯେଉଁମାନେ ଭକ୍ତି, ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ, ଦିବ୍ୟ ଜ୍ଞାନ, ଦିବ୍ୟ ଜୀବନ, ପରମ ସ୍ୱତନ୍ତ୍ରତା, ପରମ ଗୁଣ, ଯେଉଁ ଦୈବୀ ଗୁଣ ସବୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ମାର୍ଗଦର୍ଶକ ଭାବରେ ବହୁତ ଭଲ ଭାବରେ କାମ କରିବ। ଏଲଙ୍ଗ ୱିଥ୍ ପ୍ରେମରସ ମଦିରା, ଦିସ୍ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରାଇଟିଂସ ଅଫ୍ ଶ୍ରୀ ମହାରାଜ ଜୀ। ତାଙ୍କର ପ୍ରଥମ ଗ୍ରନ୍ଥ ଥିଲା 1956 ପ୍ରେମର ସିଦ୍ଧାନ୍ତ। 10 ଦିନ ରୁମ୍ ନିଜ କମରା ମଧ୍ୟରେ ରହିକରି ରଚନା କରିଥିଲେ, ଯାହାକି ପ୍ରେମରସ ସିଦ୍ଧାନ୍ତ ଫିଲୋସଫି ଅଫ୍ ଡିଭାଇନ୍ ଲଭ୍। ତାହା ତତ୍ତ୍ୱଜ୍ଞାନ ନିମନ୍ତେ ସମସ୍ତଙ୍କୁ ପଢ଼ିବା ନିହାତି ଦରକାର। ତାହା ବିନା ଆମେ ଭକ୍ତି ମାର୍ଗରେ, ଆନନ୍ଦ ପ୍ରାପ୍ତି, ପରମାନନ୍ଦ ପ୍ରାପ୍ତି ମାର୍ଗରେ ଅଧିକ ଦୂର ଚାଲିପାରିବା ନାହିଁ। ତ ପରିପକ୍ୱ ତତ୍ତ୍ୱଜ୍ଞାନ ନିହାତି ଦରକାର। ଦୁଇଟା ବହି ଯେତେବେଳେ ଯାଇଥିଲି ଆହ୍ଲାବାଦ 2016 ପ୍ରେମର ସିଦ୍ଧାନ୍ତ, ପ୍ରେମର ମଦିରା ଦୁଇଟା ଯାକ ବହି ଆଣିଥିଲି। ବହୁତ ସୁନ୍ଦର ଗ୍ରନ୍ଥ, ମୁଁ ଯେତେ ବହି ପଢ଼ିଛି ସବୁଠାରୁ ପ୍ରଥମ ଦର୍ଜା ଦେବି ସେ ତତ୍ତ୍ୱଜ୍ଞାନ ବିଷୟରେ, ଭକ୍ତି ବିଷୟରେ ଯାହା ଅଛି ପ୍ରେମର ସିଦ୍ଧାନ୍ତ ବହି। ଅର୍ଡ଼ର କରିକି ନିଜେ ପଢ଼ନ୍ତୁ, PDF ମଧ୍ୟ ଅଛି, ଆପଣ ପଢ଼ିପାରିବେ ଯଦି କିଣିବାକୁ ଅସମର୍ଥତା ହେଲେ। କମ୍ପୋଜ୍ଡ ମିରାକୁଲସ୍ଲି ଓନ୍ଲି 10 ଡିଜ୍, 10 ଦିନ ମଧ୍ୟରେ ଏଇଟା ବିଗ୍ରନ୍ଥ ଭକ୍ତି ଶତକ ବି କରାଯାଇଥିଲା। ଭକ୍ତି ଶତକ ଏକ୍ସପ୍ଲେନ୍ ଦ ଡିପେଷ୍ଟ ଫିଲୋସଫି ଅଫ୍ ଦ ଭଗବତ ଗୀତା, ଦ ଉପନିଷଦ ଏଣ୍ଡ ବ୍ରହ୍ମସୂତ୍ର, ଏଲଙ୍ଗ ୱିଥ୍ ଦ ଭାଗବତମ୍ ଆଣ୍ଡ ଦ ରାଇଟିଂସ ଅଫ୍ ଗ୍ରେଟ୍ ରସିକ୍ ସେଣ୍ଟସ୍ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଆଣ୍ଡ ଜୀବ ଗୋସ୍ୱାମୀ। ଏହା 10 ଦିନ ମଧ୍ୟରେ ରଚନା କରିଥିଲେ ଶ୍ରୀ ମହାରାଜ ଜୀ। ଏବଂ ଭକ୍ତି ଶତକ ସବୁଠାରୁ ଗହନତମ ଦର୍ଶନ ତତ୍ତ୍ୱଜ୍ଞାନ ପ୍ରକାଶ କରେ, ଯାହାକି ଆମର ବେଦ, ଉପନିଷଦ, ଭାଗବତମ୍, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମସୂତ୍ର ଏବଂ ବ୍ରଜର ମହାରସିକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମ୍ ଏବଂ ରସିକ ସନ୍ଥ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ଆମେ ଯାହାକୁ କହୁଛ, ତାଙ୍କର ଲେଖନୀରୁ ଆସିଛି। ଏଠାରେ କ'ଣ କ'ଣ କଣ୍ଟେଣ୍ଟ, କ'ଣ କ'ଣ ଅଛି, ଟପିକ୍ସ କ'ଣ କ'ଣ ଅଛି ତାହା ଦେଖିବା। ଦ ପର୍ସନାଲିଟି ଅଫ୍ ଅବସଲ୍ୟୁଟ୍ ସୁପ୍ରିମ୍ ଗଡ୍, ଭଗବାନଙ୍କର ବ୍ୟକ୍ତିତ୍ୱ କେମିତି, ଭଗବାନ କାହାକୁ କୁହାଯାଏ, ଯେଉଁଟା ସମ୍ପୂର୍ଣ୍ଣ ଜ୍ଞାନ ଯାହାଙ୍କର ପାଖରେ ଥାଏ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଐଶ୍ୱର୍ଯ୍ୟ,
তিনটা শব্দ কোহা যায় না, সর্বশক্তিমান, সর্ববিদ্যমান, সর্ব ওমনিপ্রেজেন্ট, ওমনিপোটেন্ট, ওমনিসায়েন্ট আর সর্বজ্ঞ, যশ সর্ববিদ, সর্বজ্ঞ বেদময় তপ বলি কোহা যাইছে উপনিষদরে। নেচর অফ দ্য সোল, আমি যে কি পরম পুরুষ ভগবানকর অংশ আত্মা, তার স্বরূপ কোণ, দ নেচর অফ মায়া, মায়ার স্বরূপ কোণ, কারণ তিন হি তত্ত্ব আছে, তিনটা একা জ্ঞানর তত্ত্ব আছে। এতদ জ্ঞেয়ম নিত্যমেবাত্ম সংস্থান নাত পর বেদিতব্যম হি কিঞ্চিত ভোক্তা ভোগ্য পেরিতারঞ্চ মুক্তা সর্বম কৃতম ত্রিবিধম ব্রহ্মমেত। তিনটি হি জ্ঞান আছে উপনিষদ, স্বতস্তর উপনিষদরে কোয়া যাইছে ভোক্তা ব্রহ্ম, ভোগ্য ব্রহ্ম এবং প্রেরক ব্রহ্ম। প্রেরক ব্রহ্ম হেলা ভগবান, পরম পুরুষ ভগবান শ্রীকৃষ্ণ, এবং ভোগ্য হেলা মায়া, আর ভোক্তা হেলা আত্মা, আমি জীব, জীবাত্মা যে কুহাছে মায়া সংসার দ্বারা পঞ্চম অবস্থা ভোগ্য। দ গ্রেস অফ এ ট্রু সেন্ট, ওকে সচ্চা সন্থর করুণাকরণ কাহকে কুহাছে, দ গ্রেটনেস অফ দ্য ডিভাইন নেম, ভগবানকর দিব্য নামর মহিমা, অলৌকিক মহিমা, কারণ ভগবানকর নাম ও নামি অলগা নুহ, সব শক্তি নিয়ে ভগবান নিজ নামে বসিছন্তি প্রত্যক্ষ রূপে। সেই ভক্ত কহে আপনার দর্শন নদী নাই, হলে আপনার মো পাখে আপনার নামর বড় অছি। ডিটেলস অফ ডিভোশনাল পাথ, ভক্তি মার্গর বিস্তৃত ব্যাখ্যা, দ সিক্রেট বিহাইন্ড গডস ডিভাইন ডিসেনশন, ভগবানকর অবতারর রহস্য কোণ, দ সুপ্রিম নেচর অফ রাধা কৃষ্ণ লভ অ্যান্ড লীলা, শ্রী শ্রী রাধা কৃষ্ণঙ্কর দিব্য প্রেম ও দিব্য লীলার পরম স্বরূপ কোণ। অপার্ট ফ্রম ইটস প্রাইসলেস ফিলোসফি, ইটস সিম্পল পোয়েটিক ফর্ম ক্যান ইজিলি বি সং অ্যান্ড রিমেম্বর, এখন সুন্দর ভাবে গাই হব এবং মনে রাখি হব, তো দিনক গোটে শ্লোক পড়ি মনে রাখলে বহু সুন্দর হব, এবং এটি সব সন্দেহ মধ্যে দূরকরণ হয়ে ভক্তি মার্গের আমি আগুন চালিপার। তো প্রথমে কোণ কুহাইছে তত্ত্ব বিষয়ে, পরমতত্ত্ব বিষয়ে ব্যাখ্যা করাইছি, কোণ কুহলা অদ্বিতীয় এক তত্ত্ব হে রাধা তত্ত্ব প্রধান, ইয়াকো দুজ রূপ হে স্বয়ং কৃষ্ণ ভগবান, দ অবসল্যুট সুপ্রিম ডিভিনিটি ইজ শ্রী রাধা, হুইজ দ অবসল্যুট এসেন্স অফ ডিভাইন লভ, হর অদর ফর্ম ইজ কৃষ্ণ হু ডিসেন্ডেড অন দিস আর্থ অবাউট 5000 ইয়ার্স এগো এট দ এন্ড অফ দ এজ অফ দ্বাপর। যাকে মহর্ষি বেদব্যাসজি কিন্তু ভাগবতমরে বদন্তি তত্ত্ববি তত্ত্বম যজ্ঞানম অদ্বয়ম ব্রহ্মেতি পরমাত্মেতি ভগবান ইতি শব্দ্যতি। তো সে পরমতত্ত্ব যাহার অছি, যস্মাৎ পরম ন পরম অস্তি কিঞ্চিৎ, যা পরে আর কিছু নাহি, সে পরমতত্ত্ব হেলা কোণ অদ্বিতীয় হেলা হেলা রাধাতত্ত্ব। পরম ধন রাধা নাম আধার, জাক তেরত মুরলী মনোহর, সদা স্বয়ং কে বংশী মে, পরম ধন রাধা নাম আধার, কোটি নরূপ লেও নন্দনন্দন, তহু ন পায়ে পার, পরম ধন রাধা নাম আধার। তো সে পরমতত্ত্ব, পরম করুণাময়ী দয়াময়ী সমস্তঙ্কর মাতৃস্বরূপা আদিশক্তি হল শ্রী রাধা তত্ত্ব, অপরাণ করুণ করবার বালি, দিব্য আনন্দ, পরমানন্দ, দিব্য প্রেম, দিব্য জ্ঞান দিয়ে দিয়ে, সে হল পরমতত্ত্ব, রাধা তত্ত্ব। ইয়াকো দুজ রূপ হে স্বয়ং কৃষ্ণ ভগবান, যাকে
ଅନ୍ୟ ରୂପ ଯାହାଙ୍କର ହେଲା ଶ୍ରୀକୃଷ୍ଣ। କୁହାଯାଇଛି ଶାସ୍ତ୍ରରେ ମଧ୍ୟ, ଉପନିଷଦରେ, ପୁରାଣରେ, ଭାଗବତ ଗୀତାରେ, ଭାଗବତମରେ, ସବୁ ଶାସ୍ତ୍ର ଗ୍ରନ୍ଥରେ ଅଛି, ତାର ତତ୍ତ୍ୱ ଖୋଜିଲେ ମିଳିବ। ମମ ଏବ ପୌରୁଷ ରୂପମ ଗୋପିକା ଜନବଲ୍ଲଭମ ଶ୍ରୀମତୀ ରାଧାରାଣୀ ପରମେଶ୍ୱରୀ କହୁଛନ୍ତି, ଏଇ ଯେଉଁ ଶ୍ରୀକୃଷ୍ଣ ଦେଖାଯାଉଛନ୍ତି ସେ ହେଲା ମୋର ହିଁ ପୌରୁଷ ରୂପ। ତାଙ୍କ ମଧ୍ୟରେ କିଛି ମଧ୍ୟ ଭେଦ ନାହିଁ। ତୁ ଭଗବାନଙ୍କର ତିନିଟା ରୂପ ଜାଣିଲେ, ଭାଗବତମରେ ବେଦ ବ୍ୟାହି କହିଲେ ବ୍ରହ୍ମ ରୂପ, ଯେଉଁମାନେ ନିର୍ଗୁଣ, ନିର୍ବିଶେଷ, ନିରାକର। ବ୍ରହ୍ମ ଏକ ସତ୍ତା, ଶକ୍ତି ସ୍ୱରୂପ ଅଟେ, ହେଲେ ସେ ଅକର୍ତ୍ତା, କାହା କିଛି କର୍ମ କରନ୍ତିନି କି କାହାକୁ କୃପା ମଧ୍ୟ କରନ୍ତିନି, କେବଳ ଗୋଟେ ସତ୍ତା ହିସାବରେ ରହନ୍ତି। ତ ଏମାନଙ୍କୁ ଜ୍ଞାନୀମାନେ ଉପାସନା କରନ୍ତି, ବ୍ରହ୍ମ ତତ୍ତ୍ୱ, ନିର୍ଗୁଣ, ନିରାକାର, ନିର୍ବିଚାର ସ୍ଥିତି। ଆଉ ପରମାତ୍ମା ଯୋଗୀମାନେ ଉପାସନା କରନ୍ତି, ତାଙ୍କୁ ପରମାତ୍ମା ବୋଲିକରି କୁହାଯାଏ। ପରମାତ୍ମାଙ୍କର ସବୁ ଅଧିକାଂଶ ଅଛି, ଯେମିତି ଆମର ବୈକୁଣ୍ଠ ଲୋକ ଅଛି, ସେଠି ଆମର କ୍ଷୀରୋଦ ସାଇ ବିଷ୍ଣୁ ଭଗବାନ ଅଛନ୍ତି, ଶୁକ୍ଲାମ୍ବର ଧର ବିଷ୍ଣୁ ଶଶୀବର୍ଣ୍ଣ ଚତୁର୍ଭୋଜନ ପ୍ରସନ୍ନ ବଦନ ଜ୍ଞାଏ ସର୍ବବିଘ୍ନ ପ୍ରଶାନ୍ତ, ଚତୁର୍ଭୁଜ ରୂପରେ ଭଗବାନ ଅଛନ୍ତି। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପିତ ବସ୍ତ୍ର ସରେସା ରୋହିକ୍ଷଣ ସ୍ତୁତି ଅଛି। ତୁ ତାଙ୍କ ପରମାତ୍ମା ରୂପ ସବୁ ଅଛି, ହେଲେ ଗୋଟେ ଜିନିଷ ଛାଡ଼ିକରି ତାଙ୍କ ପାଖରେ ଲୀଳା ମାଧୁରୀ ନାହିଁ, ସେ ଲୀଳା କରନ୍ତି ନାହିଁ, ମହାବିଷ୍ଣୁ ଲୀଳା କରନ୍ତି ନାହିଁ। ତାଙ୍କ ପାଖରେ ଦିବ୍ୟ ଅନନ୍ତ ନାମ ଅଛି, ଅନନ୍ତ ରୂପ ଅଛି, ଅନନ୍ତ ଗୁଣ ଅଛି, ଅନନ୍ତ ଲୀଳା ନାହିଁ, ଖାଲି କେବଳ ଅନନ୍ତ ଧାମ ଅଛି, ଅନନ୍ତ ସନ୍ଥ ବି ଅଛନ୍ତି ତାଙ୍କର, କେବଳ ଅନନ୍ତ ଲୀଳା ନାହିଁ। ଲୀଳାକୁ ଛାଡ଼ିକରି ବାକି ଯେଉଁଟା ପଞ୍ଚ ପଞ୍ଚ ବୈଶିଷ୍ଟ୍ୟ ସବୁ ପରିପୂର୍ଣ୍ଣ ରୂପରେ ଅଛି। ହେଲେ ଭଗବାନ ତୃତୀୟ ତତ୍ତ୍ୱ, ପରମ ତତ୍ତ୍ୱ, ଭଗବାନରେ ସବୁ କିଛି ଅଛି, ତାଙ୍କରେ ଅନନ୍ତ ଲୀଳା ମଧ୍ୟ ଅଛି, ପାଞ୍ଚଟା ବ୍ୟତୀତ ଅନନ୍ତ ଲୀଳା ମଧ୍ୟ ଅଛି। ତ ଭକ୍ତମାନେ ଭଗବାନଙ୍କୁ ଉପାସନା କରନ୍ତି, ଯିଏକି ତାଙ୍କର କୃପା ବଳରେ ସବୁ ଭକ୍ତଙ୍କ କୃପା କରନ୍ତି। ତୁ ତତ୍ତ୍ୱଜ୍ଞାନ ପରମ ଆବଶ୍ୟକ, ଲୋକମାନେ କହନ୍ତି ଖାଲି ଆମେ ଭଜନ କୀର୍ତ୍ତନ କରିବୁ, ଜ୍ଞାନ ଫ୍ୟାନର କିଛି ଦରକାର ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଜୀ କହିଛନ୍ତି, ସିଦ୍ଧାନ୍ତ ବୋଲିଆ ଚିତ୍ତି ନାକର ଆଲସ, ତତ୍ତ୍ୱଜ୍ଞାନ ପ୍ରାପ୍ତିରେ କେବେ ବି ଆଳସ୍ୟ କର ନାହିଁ, କାରଣ ତତ୍ତ୍ୱଜ୍ଞାନରୁ ହିଁ ଭକ୍ତିର ଉଦୟ ହେବ, ପ୍ରାପ୍ତି ହେବ। କାରଣ ତୁଳସୀଦାସ ଜୀ ରାମଚରିତ ମାନସରେ ଲେଖିଛନ୍ତି, ଜାନେ ବିନୁ ନା ହୋୟ ପ୍ରୀତି ବିନି ପରତୀତି ନା ହୋୟ ପ୍ରୀତି, ପ୍ରୀତି ବିନା ନା ଭକ୍ତି ଦୃଢ଼ାଇ। ତ ପ୍ରଥମେ ଜାନ୍ନା, ଉସ୍କେ ବାଦ ମାନ୍ନା, ଉସ୍କେ ବାଦ ଭକ୍ତି ପ୍ରାକ୍ଟିକାଲ କରନା। ସେଥିର୍ଲାଗି ଆଉ ମହର୍ଷି ବେଦବ୍ୟାସ ଯିଏକି ସର୍ବାଧିକ ଲେଖିଛନ୍ତି ଜ୍ଞାନ ଭକ୍ତି ଉପରେ, ସେ ମଧ୍ୟ କହିଛନ୍ତି, ଆବୃତ୍ତି ରସକୃତ ଉପଦେଶାତ୍, ତାଙ୍କର ବେଦାନ୍ତ ସୂତ୍ର ଯାହାକୁ ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟ ମଧ୍ୟ କୁହାଯାଇଛି, ଯେ ଉପଦେଶକୁ, ତତ୍ତ୍ୱଜ୍ଞାନକୁ ବାରମ୍ବାର ସ୍ମରଣ କର, ଯେପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହୋଇନଯାଇଛି, ଯେପର୍ଯ୍ୟନ୍ତ ଆମ ବିଷୟରେ ଦୋଷ ଗୁଣ ସବୁ ଅଛି, ମାୟାର ଅଣ୍ଡରେ ମନର ଗୁଲାମ ଅଛି, ସେ ପର୍ଯ୍ୟନ୍ତ ଆମକୁ ଗୁରୁଙ୍କ ଜ୍ଞାନ ସ୍ମରଣ, ନିତ୍ୟ ଦିନ ଶାସ୍ତ୍ର ଅଧ୍ୟୟନ, ଶ୍ରବଣ, ଚିନ୍ତନ, ମନନ, ମନ୍ଥନ କରିବାକୁ ହିଁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ, ଏଇଟା ଅନିବାର୍ଯ୍ୟ, ମନ ଲାଗୁ ନା ନ ଲାଗୁ, ହେଲେ ଜ୍ଞାନ କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ, ଭଗବାନଙ୍କର ରୂପ ଧ୍ୟାନ କରିବାକୁ ପଡ଼ିବ, ନାମ ଜପ କରିବାକୁ ପଡ଼ିବ, ନହେଲେ ମନ ଶୁଦ୍ଧ ହେବ ନାହିଁ। ତ ମନକୁ କେବଳ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ, ଲୀଳା, ଧାମ ସନ୍ଥରେ ଲଗାଇଲେ, ଶୁଦ୍ଧ ହେଲେ ପରମାନନ୍ଦ ପ୍ରାପ୍ତିର ଅବସର ମିଳିବ।
ଏହାକୁ ମନରେ ସବୁବେଳେ ରଖିକି ସଦା ସର୍ବତ୍ର ଚିନ୍ତନ ମନ୍ଥନ କରିକି ନିଜର ହୃଦୟଙ୍ଗମ କର। ଆଉ ବ୍ୟର୍ଥ ଏହାର ସେଆଡ଼ୁ ପ୍ରଳାପ ଯେଉଁ ଅଛନ୍ତି ଲୋକମାନେ କାହାଣୀ କହିକି ଏପଟ ସେପଟ କହନ୍ତି ରାଧାକୃଷ୍ଣଙ୍କ ସମ୍ବନ୍ଧରେ ରୁକ୍ମଣୀଙ୍କ ବାବଦରେ ମୀରାଙ୍କ ବାବଦରେ କିଛି ନ ଜାଣିକି ସେଟା ଶାସ୍ତ୍ରସମ୍ମତ ନୁହେଁ। ଆମର ଯେଉଁଟା ବୈଦିକ ଗ୍ରନ୍ଥ ଆର୍ଷ ଗ୍ରନ୍ଥ ଅଛି ସେ ଅନୁସାରେ ହିଁ ଆମେ ତତ୍ତ୍ୱକୁ ଗ୍ରହଣ କରୁ। ନହେଲେ କିଏ କହିଦେବ କୃଷ୍ଣ ସେ ଗୋପୀଙ୍କ ପଛରେ ଯାଉଥିଲା ପଛେ ପଛେ ବୁଲୁଥିଲା ଗାଈ ଚରଉଥିଲା ଗୋଟେ ପୁଅ ନାଇଁ ଭଗବାନ ହେଲା ସାର ତାଙ୍କର ଲୀଳା ଥିଲେ ତତ୍ତ୍ୱରେ କ'ଣ କୃଷ୍ଣ ଏନମ୍ ଅବହିତମ ଆତ୍ମନଃ ଅଖିଲାତ୍ମନମ୍ ଯୋଗାର୍ଥତା ଏ ସୌପ୍ୟତ୍ୱ ଭାତିବା ଦେହି ମାୟା ସେ ପରମ ତତ୍ତ୍ୱ ସମସ୍ତଙ୍କର ଆତ୍ମସ୍ୱରୂପ।